मानक स्वागत कर एक नुआ भिडियो को छुट्टी चली आमर से गोटे प्लानिंग है कुआ गोटे जावाई आज सका सका विभिन्न जगह आम चिंता कलु कौटी जीव लास्ट में आम केउंझर चली आसलु आउंझर आज डेस्टिनेशन है भीमगुंड आमती बाट सारा कौन सेमती किसी नाला किसी रेकर्ड कर तो स्टार्ट करदेलु भिडियो एबेठू आम भीमगुंड जोटा डेस्टिनेशन रहा मात्र आउ सात रु आठ किलोमीटर रोटे सुंदर व्यू देखिकी मुझे रही कहली नाई टे जो नेचुरल जगह कौन सी गाड़ी मोटर सोर शब्द ना आवल पशुपक्षी शब्द टी आसे शांत स्निग्ध परेश निश्चित भाव आपन भल लगे तेरे सीनेरीटा को उपभोग करूँ आम जामर डेस्टिनेसन अभिमुखे कि समय पर आम पहुँचल भीमकुंडर एंट्री गेट निकट में जोठू आम पार्किंग फी बाबदे 20 टका दे भर को प्रवेश करूँ बर्तमान आम आज पहुंचाई भीमकुंड पाखे आम पछाड़े देखते गेट लास्ट टाइम आसती से भिडियो भिडियो करते किसी एमती उन्नतिकरण होना था जहाँ उन्नतिकरण होती चलता भितर प्रवेश करा कमी कौन अच्छी सीनेरी रुंगटा माइन्सर सहयोग फल स्थानी संपूर्ण रूपे नवकल लाभ कर उन्नति देखे बेस खुशी लगे भीमंकर स्टाच्यू गोटे या जेहेतु भीमं ना ये कुंडटी भीमंकर स्टाच्यूटे उभय पार्श्वर होती बसापी आपण स्थान आपण चाहिए ये बस पारे आ प्रकृति को उपभोग करें नेचर को उपभोग करें शिव मंदिर बोधे जय शिव शंभु सब शिवंग मंदिर पार्किंग फी को छाड़ीदे आपण को एठिक एंट्री करिया को हेले ती जन हिसाब से 10 टका देवा को पड़ी थाए तेबे यार टिकेट नहीं आम आगू को बढ़िलु टुंगटा माइन्सर सहयोग फल निर्मित होता वाच टावर निकट को बर्तमान आम आसी पहुँचु आमर भीमकुंडर वाच टावर निकट रे माने फास्टफोड उपर अच्छू आ व्यूटा पूरा खतरनाक व्यू अच्छी बट जेहेतु आम केउंझरपट साइड्र अच्छु चाहिए आपन को आम मयूरभंज साइड भी देखे पारू कारण नदी जस्ट अपर पार्श्वटा है मयूरभंज डिस्ट्रिक्ट आई नदीटा दुईटा डिस्ट्रिक्ट के डिवाइड करती तेरे जात्री मान सुविधापी एवं गोटे नुआ पोलो यादारा एकाथरिकार आपड़ केउंझर साइड मयूरभंज साइड दुईटा जाक साइड देखिपारे से पोलटी भी आपड़ चाहिए देखिपारे से अपर पार्श्वर अच्छी गोटे जूम कर दिंतु यहाँ है पोलटा या चाहिए सीधा दीपट सैड एकाथरिक देखिपारे तेज चलत मुझे देखे दूसरे मयूरभंज सैडटा केमी देखा मो पछ पचे आसतु सेपट सैडटा सेपट सैडटा है मयूरभंज सैड आपठी गोटे व्यू पॉइंट अच्छे व्यू पॉइंट आपड़ चाहिए आसिकी देखिपारे से करंजिया पटर तो चलते आउ टे वाच टावर उपरको जीवा पूरा सर्व उपरे कौन देखा व्यू देखा यहाँ है पूरा संपूर्ण ऊपर साइड रो दृश्य व्यूटा ये तेबे भीमकुंड रु विदाय नार समय आसी आशा करीडियोटे भल लगे तेज आप जो पट आसतु मैंने केउंझर पट आसतु कि मयूरभंज साइड्रु आसतु उभय पट आपन को व्यू बहुत सुंदर लगे व्यतीत एवं गोटे नुआ ब्रिज भी या अंडर कंस्ट्रक्शन अच्छी जहाद्वारा आपन को दीपट व्यू गोटे दिन में आसिकी एंजय करेंगे कारण दीपट रूट आगुरी बहुत दूर पड़ता आईदार आप एपटू आसते किपटू आसते कि बर्तमान आपन को सब सुविधा मिल जाव आज किसी दिन पर आस्ते आस्ते उन्नतिकरण जेहतु हूँ भारी खुशी लगुच तेब विदाय ना आज आम हल्टिंगटा है केउंझर जिले में मानने केउंझर टाउन में तेज चलत एठ बाहरी जावा समय हो गला चारिटा आउ होटेल जाए रही तेज एठ विदाय ना पूरा नेक्स्ट।
ଭୁବନେଶ୍ୱରକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ହେଇଛି ସମୟ 7:00। ଆମେ ଅଛୁ କେଉଁଝର ଟାଉନ୍ ଉପରେ। ଦେବୀ ହୋଟେଲ ବୋଲି ଗୋଟେ ଜାଗାଟା ଅଛି ଏଇ ଆମର କଟକ ଭୁବନେଶ୍ୱର ରାସ୍ତା, ମାନେ ମାର୍କେଟ ଉପରେ, ମାନେ ସେଇ ରାସ୍ତାରେ ଜଷ୍ଟ ସାଇଡ଼ରେ। ତେବେ ଆଜିର ଆମର ଡେଷ୍ଟିନେସନ୍ ହେଲା କାଞ୍ଜିବାଡ଼ିଘାଟି। ଯଦିଓ ସେମିତି କିଛି ଡେଷ୍ଟିନେସନ୍ ସେମିତି କିଛି ନାହିଁ, ମାନେ କାଞ୍ଜିବାଡ଼ିଘାଟିରେ ସେମିତି କିଛି ନାହିଁ, କିନ୍ତୁ ଗୋଟେ ଘାଟିଟା, ଗୋଟେ ବଡ଼ ଲମ୍ବା ଘାଟିଟା ତ, ଆଉ ଦେଖିବାକୁ ହେଲେ ଭିୟୁକୁ ବହୁତ ସୁନ୍ଦର ବୋଲି ମୁଁ ଜାଣିଛି। ତ ସେଥିପାଇଁ ଆଗରୁ ବି ବହୁତ ଥର ପ୍ରୋଗ୍ରାମ୍ ହେଇଛି କାଞ୍ଜିବାଡ଼ି ଘାଟି ଯିବାକୁ, ତେବେ କେବେ କିଛି ଗୋଟେ ସୁବିଧା ହେଇନଥିଲା। ତ ଆଜି ସେମିତି କିଛି ଆମର ଯେହେତୁ ଡେଷ୍ଟିନେସନ୍ ନାହିଁ, କାରଣ କେଉଁଝର ପ୍ରାୟ ଜାଗା ଆମେ ବୁଲି ଦେଇଛୁ, ଆଉ ପ୍ରାୟ ଭିଡ଼ିଓ ବି ଆପଣ ମୋ ଚ୍ୟାନେଲରେ ପାଇଯିବେ। ଦେଖିବା କ୍ଲାଇମେଟ୍ଟା କେମିତି କ'ଣ ଅଛି, ବାହାରି ଯିବା। ଦେଖନ୍ତୁ ବଜାରଟା ପୁରା, ଏଇଟା ହେଲା ଆମର ଏନ୍ଏସ୍ଟା ଯାଇଛି, ମିଟ୍ କରିଛି ଆମର ନ୍ୟାସନାଲ୍ ହାଇୱେ ନମ୍ବର 6 ଯେଉଁଟା କଲିକତା ଆଉ ମୁମ୍ବାଇ ହାଇୱେ ସହିତ। ଆଉ ଏଇଟା ହେଲା କରଞ୍ଜିଆ, ଆଉ ଏଗୁଡ଼ା ଯେଉଁ ଛକଟା, ଏଇ ଫ୍ୟାକ୍ଚରୀ ଛକଟା କରଞ୍ଜିଆକୁ ବି ଏପଟେ ବାଟ ଅଷ୍ଟ ଚଳଚଞ୍ଚଳ ହେଇଗଲାଣି ସହର। ଏବେ ବାହାରିବା, ଆଉ ଡେରି କରେନି, ଚାଲ ଚାଲ। ତେବେ ହାଲକା ଝଡ଼କିଆ କରି ଆମେ କେଉଁଝର ସହରରୁ ବିଦାୟ ନେଲୁ, ଆଉ ବଢ଼ିଲୁ କାଞ୍ଜିପାଣି ଘାଟି ଅଭିମୁଖେ। ତେବେ ବର୍ତ୍ତମାନ ଆମେ 4-5 କିଲୋମିଟର ଆମର ପଳେଇ ଆସୁଛୁ କେଉଁଝର ଟାଉନ୍ଠୁ, ଆଉ ଘାଟି ଷ୍ଟାର୍ଟ ହୋଇଯାଇଛି ଏଇଟା, ଯେଉଁ ଆମର ସାନଘାଗରା ଆଡ଼କୁ ଗଲାବେଳକୁ ବାଟଟା, ଆଉ ସାନଘାଗରା ପାଖାପାଖି ଆଉ ଗୋଟେ 2 କିଲୋମିଟର ବୋଧେ ରହିଲା। ଆଉ ଏଠୁ ଗୋଟେ ଭ୍ୟୁଟା ଯେଉଁ ଆସିଛି, ବଢ଼ିଆ ଭ୍ୟୁଟା ଆସିଛି, ସେଥିପାଇଁ ରହିଲି। ଆଉ ଆପଣଙ୍କୁ କହିବାକୁ ବି ଚାହିଁଲି ଯେ ଆମର ଯାତ୍ରାଟା ଆରମ୍ଭ ହୋଇଯାଇଛି ଆମର କାଞ୍ଜିପାଣି ଅଭିମୁଖେ। ଆକ୍ଚୁଆଲି ଏଇଟା ଗୋଟେ ଛୋଟ ଘାଟିଟା ରହିଲା, ତାପରେ ଆଉ ଗୋଟେ ଘାଟି ବି ରହୁଛି ଯେଉଁଟା ହେଲା ମେନ୍ ଘାଟି, ଆମେ ଯେଉଁଠିକି ଯିବା କାଞ୍ଜିପାଣି ଘାଟି, ସେଇଟା ବଡ଼ ଘାଟିଟା। ଏଇଟା ଛୋଟ ଘାଟିଟା, ବର୍ତ୍ତମାନ ଆପଣ ଟିକିଏ ପାହାଡ଼ ଅଞ୍ଚଳକୁ ଆସିଲେ ବୋଲି ଆପଣ ଫିଲ୍ କରିବେ। ତେବେ ଭ୍ୟୁଟାକୁ ଏନ୍ଜୟ କରନ୍ତୁ, ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆମେ ପହଞ୍ଚିସାରିଛୁ କାଞ୍ଜିପାଣି ଘାଟି ପାଖରେ, ଆଉ ଘାଟି ଜଷ୍ଟ ଷ୍ଟାର୍ଟ ହିଁ ହେଇଛି। ଭ୍ୟୁ ମାନେ ପୁରା ଖତରନାକ ଭ୍ୟୁ, ଆପଣ ମୋ ପଛଆଡ଼େ ଦେଖିପାରୁଥିବେ, ମାନେ ଗୋଟେ ହିଲ୍ ଷ୍ଟେସନ୍ ଭ୍ୟୁ କହିଲା ଭଳିଆ ଏପଟ ବ୍ୟାକ୍ଗ୍ରାଉଣ୍ଡରେ ମୋର। ଆଉ ସେଥିପାଇଁ ଆମେ ଏଠି ରହିଯାଇଛୁ, ଆଉ ଆପଣଙ୍କୁ ଏ ଭ୍ୟୁଟା ବି ଦେଖିବାକୁ ଚାହୁଁଛି। ପାହାଡ଼ ଉପରେ ପୁରା ଗାଁ ହେଇଛି, ଗାଁ ଅଛି, ଘର ଫର ଆପଣ ଦେଖିପାରୁଛନ୍ତି। ଏପଟେ ଜଣେ ମାଉସୀ ତା'ର କ'ଣ ରୋଷେଇବାସ ଆରମ୍ଭ କରିଦେଇଛି, ତା'ର କ୍ଷେତରେ କାମ କରିକି ବୋଧେ ଏଠି ତା'ର ରୋଷେଇ କାମ ଚଲେଇଛି। ଓହ ବହୁତ ସୁନ୍ଦର ଜାଗା, ଆପଣ ଦେଖିପାରୁଥିବେ ଦୂର ଦୂର ତକୁ ଖାଲି ପାହାଡ଼ ପାହାଡ଼ ପାହାଡ଼, ଆଉ ଭ୍ୟୁ ପୁରା ଗ୍ରୀନେରୀଟା ପୁରା ଅଲଗା ପ୍ରକାର ଆସୁଛି, କାରଣ ବର୍ଷା ସଦ୍ୟ ସରିଛି। ଏଭଳିଆ ଭ୍ୟୁ ଭାଗ୍ୟରେ ଥିଲେ ମିଳେ, ସିନ୍ ଖାଲି ଦେଖନ୍ତୁ, ଭ୍ୟୁ ପୁରା ମାନେ ଖତରନାକ ଭ୍ୟୁ, ପାହାଡ଼ ଉପରେ ଘର ଫର ହେଇଛି। ବର୍ତ୍ତମାନ ଆମେ ଆଉ ଗୋଟେ ଭ୍ୟୁ ପଏଣ୍ଟ ପାଖରେ ପହଞ୍ଚୁ। ଭ୍ୟୁ ପଏଣ୍ଟ କ'ଣ, ଆମେ ଯେଉଁଠି ଠିଆ ହେଉଛୁ ସେଇଠି ଯେଉଁଠି ଭଲ ଲାଗୁଛି ଭ୍ୟୁ ସେଇଠି ଠିଆ ହେଇପାରୁଛୁ, କାରଣ ସୁବିଧା ଅଛି ଗାଡ଼ି ରଖିବାକୁ। ଆପଣ ଦେଖିପାରୁଥିବେ ମୁଁ ଗାଡ଼ିଟାକୁ ପୁରା ରୋଡ଼ର ଆଉ ଗୋଟେ ପଟକୁ ନେଇ ଆସିଛି, ସେଠି ସ୍ପେସ୍ ବି ଅଛି ଗାଡ଼ି ରଖିକି ଭ୍ୟୁଟାକୁ ଏନ୍ଜୟ କରିବା ପାଇଁ। ତେବେ ବର୍ତ୍ତମାନ ଏଠୁ ବି ଗୋଟେ ଭ୍ୟୁଟା ବଢ଼ିଆ ଲାଗୁଛି, ଗୋଟେ ବାଟ ଥିଲା ସେପଟେ ତେଲକୋଇକି ଯିବା ପାଇଁ, ସେ ରାସ୍ତାଟା ଦୂରରୁ ଦେଖାହେଉଛି, ଆଉ ସେ ରାସ୍ତାଟା ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖିଲେ କ୍ୟାମେରାର ପଛପଟେ ଯେଉଁ ଭ୍ୟୁଟା ଆସୁଛି ମୁଁ ଦେଖାଇ ଦେଉଛି ଏବେ। ଏଇ ଯେଉଁ ରାସ୍ତାଟା ଅଙ୍କା ବଙ୍କା ରାସ୍ତା ଯାଇଛି, ଏଇଟା ହେଲା ତେଲକୋଇ ରାସ୍ତାଟା। ଆମେ ଚିନ୍ତା କରୁଛୁ କି ଯଦି ଆମର ଡେଷ୍ଟିନେସନ୍ କଭରଟା ଜଲ୍ଦି ହେଇଯାଏ, ଏଇ ଯେଉଁ ତେଲକୋଇ ରାସ୍ତାଟା ଯାଇଛି ସେଇ ରାସ୍ତାରେ ଯଦି ହେବ ଯିବୁ, କିନ୍ତୁ କନଫର୍ମ କରୁନି ଏଥିପାଇଁ ଯେ ଆମେ ଏପର୍ଯ୍ୟନ୍ତ ସ୍ଥିର କରିନୁ, ଆଉ ସମୟ ବି ଆମ ପାଖରେ କମ୍ ଅଛି, କାରଣ ଜଲ୍ଦି ଆମକୁ ଫେରିବାର ଅଛି, ରୁଟ୍ଟାକୁ ଦେଖିବାକୁ ପଡ଼ିବ, ନେଟ୍ ବି ଆସୁନି, ଆମେ ଜାଣିପାରିବାନି ଯେ କେଉଁଠି କ'ଣ ମାନେ ଆମକୁ ସର୍ଟେଜ୍ ଡିଷ୍ଟାନ୍ସ ପଡ଼ୁଛି। ତେବେ ସିନ୍ ଯାହା ରହିଛି ତା ବିଷୟରେ କହିରଖେ, ଆପଣ ଯାହା କ୍ୟାମେରାରେ ଦେଖୁଥିବେ ହୁଏ ତାକୁ କମ୍ ପଡ଼ିଯାଉଥିବ। ପୁଣି ଗାଡ଼ି ପାଖକୁ ଯାଉଛୁ, ଆଉ ଟିକିଏ ଆଗକୁ ଯିବା ପାଲହଡ଼ା ରୁଟ୍ରେ, ସେଠୁ ଆଉ କିଛି ଭ୍ୟୁ ଫ୍ୟୁ ଏନ୍ଜୟ କରିବା, ତାପରେ ଯଦି ହେବ ସେଇପଟେ ଉଦ୍ଦେଶ୍ୟ ପଡ଼ିବା। ଆଉ ରୋଡ଼ଟା ଆମ କହି ବିଷୟରେ କହି ରଖେ, ଆମର ଏଇଟା ଯେଉଁ ନ୍ୟାସନାଲ୍ ହାଇୱେ ନମ୍ବର 6 ମୁଁ ବାରମ୍ବାର କହି ଆସୁଛି, ଯେଉଁଟା ସେ ଟାଇମ୍ରେ ଯେତେବେଳେ ଆମର କଲିକତା ଭୁବନେଶ୍ୱର ଚେନ୍ନାଇ ଯେଉଁ ରାସ୍ତାଟା NH5 ଥିଲା, ସିଏ ଚେଞ୍ଜ ହେଲା NH16 କି, ଏବେ ଏଥର ବାରମ୍ବାର ଗୋଟେ ଜାଗାରେ ଲେଖା ହେଉଛି ନ୍ୟାସନାଲ୍ ହାଇୱେ ନମ୍ବର 49। ତ NH49 ବୋଲି ଭାବି ନିଅନ୍ତୁ ଏଇଟାକୁ, ଆଉ ପୁରା ଅଙ୍କା ବଙ୍କା ସଡ଼କ, କିନ୍ତୁ ଆଗରୁ ସିଙ୍ଗଲ ୱେ ଥିଲା, ଏବେ ଡବଲ ରୋଡ଼ ହୋଇଯାଇଛି, ଆଉ
ଡବଲ ରୋଡ୍ ହେବା ଦ୍ୱାରା ଗାଡ଼ି ଟିକେ ସ୍ପିଡ଼ ବି ହେଇଯାଇଛି, ତା ସହିତ ଯେହେତୁ ବଢ଼ିଆ ରାସ୍ତା ହେଇଯାଇଛି ମଜା ବି ଲାଗୁଛି ଗାଡ଼ି ଏଠି ଚଲାଇବା ପାଇଁ, ପୁରା ଅଙ୍କା ମଙ୍କା ରାସ୍ତା। ତ ବର୍ତ୍ତମାନ ଘାଟି ସରିଆ ସରିଆ ଉପରେ, ସରିଆ ସରିଆ ଉପରେ କହିଲା ଭଳିଆ ହେବନି, ଆହୁରି 5-6 କିଲୋମିଟର ରହିବ ବୋଧେ ଆମ ତଳକୁ ଜଣାପଡ଼ୁଛି ଯାହା। ତେବେ ଘାଟିର ପ୍ରାୟ ସେ ଉପରୁ ମୁଁ ଜୁମ୍ କରିକି ଦେଖାଇଦେବି, ସେଇ ଉପର ବାଟ ଦେଇକି ଆମେ ଆସ୍ତେ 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 ଓହ୍ଲଉଛେ ତଳକୁ। ଆଉ ଏଠି ପୁରା ଗୋଟେ ବହୁତ ସୁନ୍ଦର ସିନ୍ ରହିଗଲା, ସେଥିଯୋଗୁଁ ମୁଁ ପୁରା ଗାଡ଼ିଟାକୁ ସାଇଡ଼୍ କରିକି ମୁଁ ନାଇଁ ନାଇଁ ଏ ଭ୍ୟୁଟା ବି ଦେଖିବାର ଅଛି, କାରଣ ଆକ୍ଚୁଆଲି ରାସ୍ତାଟା କେମିତି ଆସିଛି ଆପଣଙ୍କୁ ଏଇଠୁ ହିଁ ଦେଖାଯାଇପାରିବ। ମାନେ ଆମେ ଯେଉଁଟା ମୁଖ୍ୟ ରାସ୍ତା, ଆମେ ଯେଉଁ ନ୍ୟାସନାଲ୍ ହାଇୱେଟା, ସେ ପାହାଡ଼ ଉପରୁ କେମିତି ଆସୁଛି ଟ୍ରକ୍ ଗୁଡ଼ାକ ମୁଁ ଜୁମ୍ କରିକି ଦେଖାଇଦେବି। ହାଲ ଟିକିଏ ଯଦିଓ କୁଡ଼ିଆ ପାଗ ଅଛି, ଜୁମ୍ କଲେ ନ ଦେଖାଯାଇପାରେ, ତଥାପି ମୁଁ ଚେଷ୍ଟା କରୁଛି ଭ୍ୟୁଟାକୁ ଆଣିବା ପାଇଁ ଆଉ ଆପଣଙ୍କୁ ଦେଖିବା ପାଇଁ ଏ ସ୍ଥାନରେ ଭ୍ୟୁଟା କେମିତି ରହୁଛି। ଏଇ ସାଇଡ଼୍ରେ ଯେଉଁ ରାସ୍ତା ରହିଲା, ଏଇ ଯେଉଁ ରାସ୍ତାଟା, ଏଇଠୁ ଆମେ ବର୍ତ୍ତମାନ ଆସ୍ତେ ଆସ୍ତେ ତଳକୁ ଖସୁଛେ। ଆଉ ମୁଁ ଜୁମ୍ ଆଉଟ୍ କରିଦେଉଛି, ଆପଣ ଜାଣିପାରିବେ କେତେ ଦୂର ସେ ରାସ୍ତା। ବାସ୍ ଆପଣ ଦେଖିପାରୁଥିବେ ସେ ରାସ୍ତାରୁ ଆମେ ବୁଲି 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 ଆସ୍ତେ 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 ଏଇ ରାସ୍ତା ଦେଇକି, ଘାଟି ରାସ୍ତା ଦେଇକି ଏପଟେ ହେଇକି ବର୍ତ୍ତମାନ ଆମେ ଆସି ଏପର୍ଯ୍ୟନ୍ତ ପହଞ୍ଚିଛୁ। ଆଉ ସେପଟେ ଗାଡ଼ି ଗୋଟେ ଗଲେ ମୁଁ ଦେଖାଇ ଦିଅନ୍ତି କେତେ ଉଚ୍ଚରେ ସେ ଅଛି ସେ ଜାଗାଟା, ବହୁତ ବଢ଼ିଆ ଜାଗା କହିଲା ଭଳିଆ। ମାନେ ଘାଟିର ଯେକୌଣସି ସ୍ଥାନରେ ଆପଣ ଅଟକିକି, ଯଦିଓ ବହୁତ ଜାଗାରେ ମାନେ ଅଛି ସ୍ପେସ୍ ଅଛି ଗାଡ଼ି ରଖିବା ପାଇଁ, ଟିକିଏ ଦେଖିକି ଆପଣ ଗାଡ଼ି ସାଇଡ଼୍ କରିକି ଭ୍ୟୁଟାକୁ ଏନ୍ଜୟ କରିପାରିବେ। ଭ୍ୟୁଟାକୁ ଖାଲି ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ, ଯାହା କହନ୍ତି ଅଭୁଲା ରାସ୍ତା ଇଏ। ଆହୁରି ବି ବାଟ ଅଛି ତଳକୁ ଯିବା ପାଇଁ, ଆହୁରି ବୋଧେ 5-6 କିଲୋମିଟର ରହିବ, ଅଲମୋଷ୍ଟ 15-16 କିଲୋମିଟର ହବ ଆସିଲୁଣି, ଗାଡ଼ି ଗୁଡ଼ାକ ଯାଉଛି ସେଠି। ଆଉ ସେଠି ମୁଁ ଜୁମ୍ କରିଦେଉଛି, ଗୋଟେ ଟ୍ରକ୍ ବି ଯାଉଛି ଦେଖନ୍ତୁ, ଏ ସେଠି ଟ୍ରକ୍ଟା ଯାଉଛି। ତ ବର୍ତ୍ତମାନ ଆପଣ ସିନେରୀ ଦେଖୁଛନ୍ତି, ଖତରନାକ ସିନେରୀ, ଖାଇ ଦେଖନ୍ତୁ କାଲି ତଳକୁ ଟିକେ କେତେ ଗଭୀର, ପଥର ପଥର ପଡ଼ିକି ରାସ୍ତାଟା ପୁରା ବାଗିଆ ହେଇଛି, ଆଉ ମଝିରେ ମଝିରେ ଗ୍ରୀନ୍ ପ୍ୟାଚ୍, ଖତରନାକ। ଆପଣ ଏଇ ଗାଡ଼ି ଗୋଟେ ଆସିଲେ ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଗାଡ଼ି ରଖିକି ଏଇ ଭ୍ୟୁଟାକୁ ଏନ୍ଜୟ କରୁଛୁ। ଆଉ ଏଇ କ୍ଲାଇମେଟ୍ଟା ଆଜି ପବନଟା କ୍ଲାଇମେଟ୍ଟା ଦେଉଛି, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି, ଇଚ୍ଛା ହେଉନି ଯିବାକୁ। ବର୍ତ୍ତମାନ କାଞ୍ଜିପାଣି ଘାଟିରୁ ବିଦାୟ ନେବାର ସମୟ ଆସିଯାଇଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତେବେ ବର୍ତ୍ତମାନ ଘରକୁ ରିଟର୍ନ କରିବା, ଗାଡ଼ିଟାକୁ ଟିକିଏ ସ୍ପିଡ଼ ଅପ୍ କରିବା, କାରଣ ସିନ୍ ଯାହା ଉପଭୋଗ କରିବା କଥା ଉପଭୋଗ ହେଇଗଲା। ଆଉ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ତେବେ ଆଜି ପାଇଁ ଭିଡ଼ିଓ ଏତିକି।